ମନମତ ଭାବୁଛନ୍ତି ଭବିଷ୍ୟତରେ ମୁଁ ପ୍ରାର୍ଥୀ ନାହିଁ କାଳେ ଏବେ ପ୍ରାର୍ଥୀ ହେବେ, ତେଣୁକରି ଏକରେ ତ ହାରିଯାଇଛନ୍ତି, ଆଉ ତ 5 ବର୍ଷ ନିର୍ବାଚନ ଅଛି, ତ ଏବେଠୁ ଟଣାଓଟରା ହେବାର କିଛି ଆବଶ୍ୟକତା ନାହିଁ। ସେଥିରେ ମନମୋତ ରାଉତରାୟ ଓ ଶ୍ରୀମୟୀ ମିଶ୍ର କଥା କଟାକଟି ହେଲା। ସେ ଯେଉଁ କଥା କଟାକଟି ହେଲା, କିଏ କାହାକୁ କେଉଁଭଳି ଶବ୍ଦରେ ତ୍ରିଜକ ବାଣ ମାରିଲେ ତାହା ସେମାନେ ଜାଣିଥିବେ, କିନ୍ତୁ ଗୋଟିଏ କଥା ହେଉଛି, ଇଏ ଶ୍ରୀମୟୀ ଆସିଲା ପରେ ମନମତ ଭାବୁଛନ୍ତି ଭବିଷ୍ୟତରେ ମୁଁ ପ୍ରାର୍ଥୀ ନାହିଁ କାଳେ ଏବେ ପ୍ରାର୍ଥୀ ହେବେ, ତେଣୁକରି ଏକରେ ତ ହାରିଯାଇଛନ୍ତି, ଆଉ ତ 5 ବର୍ଷ ନିର୍ବାଚନ ଅଛି, ତ ଏବେଠୁ ଟଣାଓଟରା ହେବାର କିଛି ଆବଶ୍ୟକତା ନାହିଁ। ତେଣୁ ଆଶଙ୍କା ମଣୁଛନ୍ତି କାଳେ ଶ୍ରୀମୟୀ ମାଡ଼ି ଆସିବେ କି, ଏଇ ଆଶଙ୍କା ଭିତରେ ପରସ୍ପରକୁ ବାକ୍ୟ ବିନିମୟ ହୋଇଛନ୍ତି। ତେଣୁ ବିଜେଡ଼ି ଯେତେ ସଜାଡ଼ିଲେ ବି ବିଗିଡ଼ି ଯାଉଛି। ସେଥିରେ ମନମୋତ ରାଉତରାୟ ଓ ଶ୍ରୀମୟୀ ମିଶ୍ର କଥା କଟାକଟି ହେଲା। ସେ ଯେଉଁ କଥା କଟାକଟି ହେଲା, କିଏ କାହାକୁ କେଉଁଭଳି ଶବ୍ଦରେ ତ୍ରିଜକ ବାଣ ମାରିଲେ ତାହା ସେମାନେ ଜାଣିଥିବେ, କିନ୍ତୁ ଗୋଟିଏ କଥା ହେଉଛି, ଇଏ ଶ୍ରୀମୟୀ ଆସିଲା ପରେ ମନମତ ଭାବୁଛନ୍ତି ଭବିଷ୍ୟତରେ ମୁଁ ପ୍ରାର୍ଥୀ ନାହିଁ କାଳେ ଏବେ ପ୍ରାର୍ଥୀ ହେବେ, ତେଣୁକରି ଏକରେ ତ ହାରିଯାଇଛନ୍ତି, ଆଉ ତ 5 ବର୍ଷ ନିର୍ବାଚନ ଅଛି, ତ ଏବେଠୁ ଟଣାଓଟରା ହେବାର କିଛି ଆବଶ୍ୟକତା ନାହିଁ। ତେଣୁ ଆଶଙ୍କା ମଣୁଛନ୍ତି କାଳେ ଶ୍ରୀମୟୀ ମାଡ଼ି ଆସିବେ କି, ଏଇ ଆଶଙ୍କା ଭିତରେ ପରସ୍ପରକୁ ବାକ୍ୟ ବିନିମୟ ହୋଇଛନ୍ତି। ତେଣୁ ବିଜେଡ଼ି ଯେତେ ସଜାଡ଼ିଲେ ବି ବିଗିଡ଼ି ଯାଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।